ଗୋଟିଏ ପଟେ ସମୁଦ୍ରର ଅଶାନ୍ତ କରାଳ ରୂପ ଅନ୍ୟପଟେ ଯେଉଁଭଳି ଭାବରେ ସାମୁଦ୍ରିକ କରେଣ୍ଟ ଆଉ ଅନ୍ୟପଟେ ବାତ୍ୟାର ଯେଉଁ ଭୟଭତା ଅଛି ସେହି ଭିତରେ ମତ୍ସ୍ୟଜୀବୀମାନେ ବିଶେଷ କରି ତାଙ୍କର ଜୀବନକୁ ସଂଘର୍ଷ କରିକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ କେଉଁଭଳି ଭାବରେ ତାଙ୍କର ଘର ଲୋକକୁ ଭେଟିବେ ଏବଂ ପରିବାର ପାଖକୁ ଆସିବେ ବିଶେଷ କରିକି ସେମାନଙ୍କର ସେହି ଅଭିଜ୍ଞତା ଟିକେ ଆମେ ଆଲୋଚନା କରିବା ଆମ ସହିତ ସେହି ମତ୍ସ୍ୟଜୀବୀମାନେ ଅଛନ୍ତି ବିଶେଷ କରିକି ଆଜି

बदर लोक समस्तु पो समे बार जन धन्यवाद मुख्यमन्त्री मान्यवा मुख्यमंत्री धन्यवाद आम कलट्र धन्यवाद एसएस सार धन्यवाद गोपबंधु साहु को धन्यवाद सर्म पुनर्जन्म आउँ आन्ध्रु आसि आन्ध्रु आसिक आउँ कि जाल कि जाइदिएँ जिस आसु सन्दा कराब प्यान्ट कराबलामे आसके नै अच्छा फेलेसले के खर जे फोन दुवार जस्तो सरपञ्च समस्तो जे बार जे पिसर म जाइ कलर जे समस्त जनता हेकेकोप्टर पनि पठाइदिनु पूरा जीवन माछ धरिक चलुन्छ ए अभिज्ञता समुद्र भित्र घंटा घंटा फसि गोटे पटे समुद्र करेन्ट अन्य पटे बोटिक तुलना

ମୁଖ୍ୟମନ୍ତ୍ରୀ ଭାବେ ଏଗାରଟି ମୂଲ୍ୟବାନ ଜୀବନ ଯେଉଁଭଳି ଭାବରେ ସଂଘର୍ଷ କରୁଥିଲେ ସେଇ ମଝି ସମୁଦ୍ରରେ ଆଉ ବିଶେଷ କରିକି ଯେତେବେଳେ ସମୁଦ୍ରର ଅଶାନ୍ତ ରୂପ ଅନ୍ୟପଟେ ବିଶେଷ କରିକି ସାମୁଦ୍ରିକର ଯେଉଁ ଢେଉ ଆସୁଥିଲା ସେଇ ଭିତରେ ଡଙ୍ଗା ସମ୍ପୂର୍ଣ୍ଣ ଭାବେ ଫସିଯାଇଥିଲା ସେ ଯାହା ହେଉନା କାହିଁକି ଯେଉଁଭଳି ଭାବରେ ଏୟାରଲିଫ୍ଟ ହେଲା ଏୟାରଲିଫ୍ଟ ହେଲା ଜିଲ୍ଲା ପ୍ରଶାସନର ଟିମ୍ କଥା କହିବା ପ୍ରତ୍ୟେକଟି ଟିମ୍ ସେମାନେ ସମ୍ପୂର୍ଣ୍ଣ ଭାବେ ଏୟାରଲିଫ୍ଟ ପାଇଁ ଯୋଜନା କଲେ ଶେଷରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଶୁଭଫଳ ମିଳିଲା ଏୟାରଲିଫ୍ଟ ଦ୍ୱାରା ଏଗାର ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ସେମାନଙ୍କୁ ଚିକିତ୍ସା କରାଯାଇକି ସେମାନଙ୍କ ଘର ନିକଟରେ ପହଞ୍ଚାଯାଉଛି ସୋନପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ ଅର୍ଗସ ନ୍ୟୁଜ୍